କେନ୍ଦ୍ର ରେଳ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ସମସ୍ତଙ୍କୁ କନଫର୍ମ ରେଳ ଟିକେଟ୍ ମିଳିବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଗତ ଦଶ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରେଲୱେରେ ବହୁତ ପରିବର୍ତ୍ତନ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଆଗାମୀ ପାଞ୍ଚ ବର୍ଷ ଭିତରେ ରେଲୱେର କ୍ଷମତା ବହୁତ ବଢ଼ିବ, ଯାହାଦ୍ୱାରା ଯାତ୍ରା କରିବାକୁ ଥିବା ପ୍ରତି ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ୍ ମିଳିପାରିବ। ସେହିପରି ଗତ ଦଶ ବର୍ଷ ଅର୍ଥାତ୍ 2014-2024 ମଧ୍ୟରେ 31,000 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ, 44,000 କିଲୋମିଟର ରେଳ ଟ୍ରାକ୍ର ବିଦ୍ୟୁତକରଣ ହୋଇଥିବା ସେ ସୂଚନା ଦେଇଛନ୍ତି। ଏହାସହ ଏହି ସମୟ ମଧ୍ୟରେ ଦେଶରେ 54,000 ନୂଆ କୋଚ୍ ନିର୍ମାଣ ହୋଇଥିବା ସେ କହିଛନ୍ତି। ବୁଲେଟ୍ ଟ୍ରେନ୍ ପାଇଁ ବିଭିନ୍ନ ଷ୍ଟେସନର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା 2024 ସୁଦ୍ଧା ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।